ହାଏ ସାଙ୍ଗମାନେ, ଆଜି ବନେଇବା ପଣସ କଠା ଚିଲି। ଆସନ୍ତୁ ଦେଖିବା। ଏଠି ପାଣି ଗରମ ହେଇଗଲାଣି। ଏବେ ପଣସ କଠାକୁ ହାଲୁକା ବଏଲ୍ କରିବା, ତାପରେ କେମିତି ବନେଇବା ଆଗକୁ ଦେଖାଉଛି। ଏବେ ପଣସ କଠାକୁ ହାଲୁକା ବଏଲ୍ କରି ଆଣିଛି। ଏବେ ୟାକୁ ପକୋଡ଼ା ବନେଇବା। କର୍ଣ୍ଣଫ୍ଲାୱାର ପକେଇବା। ଏବେ ଏଥିରେ 1 ଚାମଚ ବେସନ ପକେଇବା। ଏବେ 1 ଚାମଚ ଲଙ୍କା ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଏଥିରେ ଟିକେ ଧନିଆ ପାଉଡ଼ର ଦେବା। ଏବେ ଚିକେନ ମସଲା ଦେବା। ଏଥିରେ ବ୍ଲାକ୍ ପେପର ପାଉଡ଼ର ଦେବା ଟିକେ। ଏବେ କଲର୍ ପାଇଁ ଟିକେ ପାଉଡ଼ର ବାଲା କଲର୍ ୟୁଜ୍ କରିବା। ଆଉ ଟିକେ ଏଥିରେ ସୋୟା ସସ୍ ଆଡ଼୍ କରିବା। ଏବେ ଟିକେ ହାଲକା ପାଣି ଦେଇ ୟାକୁ ଗୋଳେଇ ଦେବା। ଏବେ ତେଲ ଗରମ ହେଇଗଲାଣି। ଏବେ ପକୋଡ଼ା ଛାଣିବା। ଏବେ ଆମର ପକୋଡ଼ା ହେଇ ଆସିଲାଣି। ଏବେ ୟାକୁ ଛାଣି ନେବା। ଏବେ ଚିଲି ବନେଇବା। ଟିକେ ଅଦା ରସୁଣ କାଟିକି ନେଇ ନେଇଛି, କଞ୍ଚା ଲଙ୍କା ଟିକେ କାଟିକି ନେଇ ନେଇଛି। ଏବେ ପକେଇବା ଏଥିରେ ତେଲରେ। ଏବେ ପିଆଜ କ୍ୟାପ୍ସିକମକୁ ପକେଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା ଏଥିରେ। ଏବେ ପିଆଜ କ୍ୟାପ୍ସିକମ୍ ହେଇସାରିଲାଣି। ଏବେ ଗୁଣ୍ଡ ମସଲା ଆଡ଼୍ କରିବା। ଗୋଲମରିଚ ଗୁଣ୍ଡ ପକେଇବା, ଚିକେନ ମସଲା, ଗରମ ମସଲା। ଏବେ soya sauce, tomato sauce, green chilli sauce ଆଉ ଟିକେ କର୍ଣ୍ଣଫ୍ଲାୱାର ଏଥିରେ ପାଣି କରିକି ରଖିଛି, ଏଥିରେ ଆଡ଼୍ କରିବା। ପଣସ ଚିଲି ରେଡ଼ି। ଖାଇବ ଯଦି ଆସ। ମସ୍ତ ହେଇଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।